ପାଇକ ପରିବାରର ବଧୂ ବେଲମଣି ଦଳାଇଙ୍କର 96 ବର୍ଷ ଆଜି ଦେହାନ୍ତ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ଗଡ଼ ରଡ଼ଙ୍ଗସ୍ଥିତ ତାଙ୍କ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ଗତ କିଛିଦିନ ହେଲା ସେ ପୀଡ଼ିତ ଥିଲେ। ଦୁର୍ଦ୍ଦର୍ଶ ପାଇକ ସେନାନୀ ବିରାଧି ବୀରବର ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ରଙ୍କ ମୁଖ୍ୟ ପାଇକ ଦଳାଇ ପରିବାର ଚତୁର୍ଥ ପିଢ଼ିର ଶେଷ ଦାୟାଦ ଥିଲେ ବେଲମଣି ଦଳାଇ। ତାଙ୍କ ଦେହାନ୍ତରେ ବ୍ରହ୍ମଗିରି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଦୁଇ ପୁଅ ଭାସ୍କର ଦଳାଇ ଓ ଲକ୍ଷ୍ମୀଧର ଦଳାଇଙ୍କ ସମେତ ପାଞ୍ଚ ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧୁ ପରିବାର ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ଶ୍ମଶାନକୁ ନିଆଯାଇଥିଲା। ସାନ ପୁଅ ଲକ୍ଷ୍ମୀଧର ଦଳାଇ ମୁଖାଗ୍ନି ଦେଇଥିଲେ। ସେ ଜଣେ ଧର୍ମପରାୟଣ ମିଷ୍ଟଭାଷୀ ଓ ପରୋପକାରୀ ମହିଳା ଥିଲେ। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।